ନମସ୍କାର ସମସ୍ତଙ୍କୁ। ମୁଁ ସତ୍ୟଜିତ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଯେଉଁ ଭିଡ଼ିଓରେ କି ଆପଣ ଦେଖିନଥିବେ। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନ କିମ୍ବା ବିଭିନ୍ନ ସେ ସବୁ ଦର୍ଶନୀୟ ସ୍ଥାନ ଭିତରୁ ଇଏ ଗୋଟେ ଅନ୍ୟତମ ଦର୍ଶନୀୟ ସ୍ଥାନ, ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ କି ସମସ୍ତଙ୍କୁ ଗୋଟେ ଆଚମ୍ବିତ କରିଦେବ, ଯାହାକି କେବେ ଆପଣ ଦେଖିନାହାନ୍ତି କି କୌଣସି ୟୁଟ୍ୟୁବର୍ ବି ଏଇଟାକୁ ଛାଡ଼ି ନାହାନ୍ତି। ମୁଁ ନୂଆ କରି ଆପଣଙ୍କୁ ଏଇ ଜିନିଷଟା ଦେଖିବା ପାଇଁ ଚାହେଁ। ଦେଖନ୍ତୁ, ଏଇ ପାହାଡ଼ର ନାଁ ହେଉଛି ସୁନ୍ଦରିଆ ପାହାଡ଼ ବୋଲି କୁହାଯାଏ। ଏଇ ପାହାଡ଼ଟିକୁ ଆପଣ କେଉଁଝରରୁ ଅନୁଗୁଳ ଯାଉଥିବା ରାସ୍ତାରେ କାଞ୍ଜିପାଣି ଘାଟିରୁ ବି ଦେଖିଥିବେ ଏଇ ପାହାଡ଼କୁ, କିନ୍ତୁ ପାଖରୁ କେବେ ଦେଖିନଥିବେ। ଆଜି ଟିକେ ମେଘୁଆର ପାଗ ବୋଲି ଭଲକି ଦେଖାଯାଉନାହିଁ। ଏଇ ପାହାଡ଼ର ରହସ୍ୟ ହେଉଛି କି ଏଇ ପାହାଡ଼ରେ ମୁନି ଋଷିମାନେ ତପସ୍ୟା କରନ୍ତି, ଯାହା ଏଇ ପାଖ ଗାଁର ଲୋକଙ୍କର କହିବା କଥା। ତ ଏଇ ପାହାଡ଼ର ମୁଖ୍ୟ ରହସ୍ୟ ହେଉଛି ଏଇଆ କି ଆମର 12 ମାସର 6ଟି ଋତୁ ଭିତରେ ପ୍ରତ୍ୟେକ ଋତୁରେ ଗୋଟେ ଗୋଟେ କଲର୍ ଚେଞ୍ଜ ହୋଇଥାଏ। ତ ଏବେ ଆପଣ ଦେଖୁଛନ୍ତି ଯେମିତି କଲର୍ ଦେଖାଯାଉଛି, ଆଉ ଗୋଟେ ଋତୁରେ ଆସିଲେ ଆପଣ ଆଉ ଗୋଟେ ଅଲଗା କଲର୍ ଦେଖିପାରିବେ। ଆପଣ ବି ଏନ୍ଏଚ୍ରେ ଯଦି କେବେ ବି ଯାତାୟାତ କରୁଥିବେ ଅନୁଗୁଳ ରାସ୍ତା ଦେଇକରି, ମାନେ ଆମ କାଞ୍ଜିପାଣି ଘାଟି ରାସ୍ତାରେ, ତ ଏଇ ପାହାଡ଼କୁ ବି ଅନୁମାନ କରିବେ। ପ୍ରତ୍ୟେକ ଋତୁକୁ ଥରେ ଆସନ୍ତୁ, ଦେଖନ୍ତୁ ଏଇ ପାହାଡ଼ର ମଜା। ମୁଁ ବର୍ତ୍ତମାନ ଆସିଛି ସେ ପାହାଡ଼ର ନିକଟକୁ, କିନ୍ତୁ ଆଗକୁ ଗଲେ ସ୍ୱତନ୍ତ୍ର ସଠିକ୍ ଜାଗା ଥିବ କି ନାହିଁ ଫଟୋ ଉଠାଇବା ପାଇଁ କି ଭିଡ଼ିଓ ବନାଇବା ପାଇଁ, ମୁଁ ଜାଣିନାହିଁ। ସେଥିପାଇଁ ଟିକେ ଦୂରରୁ ବନାଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।